ଦିଶା ଟିକେ ହସିଲୁ ହସିଲୁ ଆଉ ଟିକେ ହସୁନୁ ଇଏ ବା କାଶ ଆଉ ଟିକେ ହସ ଆଉ ଟିକେ ହସୁନୁ ଆଉ ଟିକେ ହସିଲୁ ଇଏ ବା କାଶିଲୁ ଆଉ ହସ କଣି ଆଉ ଟିକେ ହସିଲୁ କୁଆଡ଼େ ଚାଲିଲୁ ଆଉ ଟିକେ ବସ ପଡ଼ ଗାଡ଼ି ଉପରେ ବସ ଆଉ ଟିକେ ଚଲେଇବା ବସ ବସ ଟିକେ ଭୁର କର ବସୁନୁ ଗାଡ଼ି ଉପରେ ହଁ ସେ ନିଜେ ଠେଲି ଛାଡ଼ିକି ଯାଇପାରିବନି ଆଉ ତୁ ଗାଡ଼ି ଉପରେ ବସ ମୁଁ ଠେଲୁଛି ବସ